ତା ଦେହରେ ଆପଣମାନେ ଜାଣନ୍ତୁ ପାଣିଆ, ତୁଣିଆ, ବିରିମୁଣ୍ଡ, ତୁଆର, ଚୋଳା ପଡ଼ୁ, ପନ୍ତି ପଡ଼ୁ ଏବଂ ବୋଝିଆ, ଏ ସମସ୍ତଙ୍କର ସହଯୋଗ ହେଲେ ଯାଇକି ଏହା ମହାପ୍ରସାଦ ହେଉଛି। ଚାଉଳରୁ ନିର୍ମାଲ୍ୟ ପର୍ଯ୍ୟନ୍ତ ହେବା ପାଇଁକା ଏତିକି ଲୋକଙ୍କର ଆବଶ୍ୟକତା ଅଛି। ଏଥିରେ ସମସ୍ତଙ୍କର ଅବଦାନ ରହୁଛି, ସମସ୍ତଙ୍କର, ଜଣଙ୍କର ନୁହେଁ। ଏବଂ ସେଇ ଯେଉଁ ମହାପ୍ରସାଦ ତାର ଯଦି ମହିମା ଆମେ କହିବା, ଯେତେବେଳେ କୁଣିଆ ତାକୁ କୁଡ଼ିଆରେ ଭର୍ତ୍ତି କରି ଧୁଆଧୁଇ ଏଇଟା କରୁଥାଏ, ସେତେବେଳର ତାର ଯେଉଁ ବାସ୍ନା ଏବଂ ଯେତେବେଳେ ଆମେ ଚୁଲି ଉପରେ ତାକୁ ବସେଇ ଥାଉ ସେତେବେଳର ଯେଉଁ ବାସ୍ନା, ଯେତେବେଳେ ଡାଲି ଉତୁରି ଯାଉଥିବ କି ତରକାରୀ ଫୁଟୁଥିବ ତାର ଯେଉଁ ବାସ୍ନା, ଏବଂ ଯେତେବେଳେ ସେ ଛେକେରେ ଯାଉଥିବ ଅଗ୍ନିସ୍ୱର ଡେଇଁଯିବ ତାର ଯେଉଁ ବାସ୍ନା, ଏବଂ ମହାପ୍ରଭୁଙ୍କର ଭୈରବୀ ଚକ୍ର ଉପରେ ଥୁଆ ହୋଇ ଷଡ଼ ସଂସ୍କାରରେ ସଂସ୍କାର ସରିଲା ପରେ ଯେତେବେଳେ ଦୁଆର ଖୋଲିଯାଏ ତାର ଯେଉଁ ବାସ୍ନା, ତାହା ସବୁ ଅଲଗା, ସବୁ ଅଲଗା, ଗୋଟିଏ ନୁହେଁ, ଗୋଟିଏ ନୁହେଁ। ଆମର ଯେତେବେଳେ ଗୋଟେ ଛୁଆର ସେ ଛେକ ଛୁଇଁବାକୁ ଯାଇଥାଏ ସ୍ନାନ ପୂର୍ଣ୍ଣିମା ଦିନ, ସେଇ ଯେଉଁଟା ସେବା ଆରମ୍ଭ ହୋଇଥାଏ, ସେ ଆମର ଦେଖିବେ ଭୋଗ ଦୁଆର ପାଖରେ ଅଗ୍ନିସ୍ୱର ମହାଦେବ ଅଛନ୍ତି। ଆପଣମାନେ ରୋଷେଇ ଜାଣନ୍ତି, ଏହା ହେଲା ନିଆଁ ପାଣି କଥା। ଆମେ ସବୁ କହନ୍ତି ନିଆଁ ପାଣି କଥା, ଭଲ ହେଇଗଲା ଖରାପ ହେଇଗଲା ଆମେ କ'ଣ କରିବୁ। ସେଥିପାଇଁକା ଆମର ସୁଆରମାନେ ପ୍ରଥମେ ଅଗ୍ନିସ୍ୱରଙ୍କ ଶରଣ ପଶିଥାଏ, ଯେ ପ୍ରଭୁ ଆପଣ ପାକ ସିଦ୍ଧିରେ ଆମକୁ ସହାୟକ ହୁଅନ୍ତୁ। ସେଥିପାଇଁକା ଯେତେବେଳେ ଭୋଗ ଭିତରୁ ଯାଇଥାଏ ସେତେବେଳେ ଯଦି ସେ କଞ୍ଚା ବା ଦଳସିଝା ଥାଏ ତାଙ୍କ ପ୍ରଭାବରେ ସେ ସିଦ୍ଧି ହେଇଯାଇଥାଏ। ତେଣୁ ଗୋଟେ ଛୁଆର ପିଲା ଯେତେବେଳେ ପ୍ରଥମେ ଛେକ ଛୁଇଁଥାଏ ସେ ପ୍ରଥମେ ଅଗ୍ନିସ୍ୱରଙ୍କ ପାଖକୁ ଯାଇଥାଏ। ତାପରେ ଦେଖନ୍ତୁ ପ୍ରଥମେ ରହିଲେ ଅଗ୍ନିସ୍ୱର ମହାଦେବ, ରୋଷ ଦ୍ୱାରରେ ରହିଲେ ଶ୍ରୀ ଗଣେଶ, ସେ ହେଲେ ବିଘ୍ନ ବିନାଶକ। ତାଙ୍କୁ ଯାଇ ମୁଣ୍ଡିଆ ମାରିଥାଉ ଯେ ପ୍ରଭୁ ଆମର ଯେଉଁ ପାକ କରୁଛୁ ତାହା ଅଭିନ୍ନ ବସ୍ତୁ, ବିଘ୍ନ ନ ହଉ, ତା ଦେହରେ ମହାପ୍ରଭୁଙ୍କ ଭୋଗରେ ବିଘ୍ନ ନ ହଉ। ଦ୍ୱିତୀୟରେ ଆମକୁ ଏତିକି ବଳ ପ୍ରଦାନ କରନ୍ତୁ ଯେ ଆମେ ମହାପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ପ୍ରସ୍ତୁତ କରି ସୁରୁଖୁରୁରେ ମହାପ୍ରଭୁଙ୍କ ପାଖକୁ ନେଇପାରିବୁ, କାରଣ ଏସବୁ ବଳବାନ ଲୋକ କାମ, ନହେଲେ ଆପଣ ତା ଭିତରେ ପାରିବେନି। ତେଣୁ ଗଣେଶ ସେଠି ହେଲେ ବିଘ୍ନଦାତା ଏବଂ ଦ୍ୱାରୀ ଏବଂ ବଳଦାତା, ତିନି ରୂପରେ ଆମେ ସେ ଗଣେଶଙ୍କୁ ପୂଜା କରିଥାଉ। ତାପରେ ଭିତରକୁ ପଶିଗଲୁ, ଯେତେବେଳେ ଆମେ ଛେକ ଛୁଇଁଥାଉ ପ୍ରଥମେ କହିଥାଉ ହେ ମା ଦକ୍ଷିଣିକାଳୀ। ମୁଁ ତିନିଟା ଜିନିଷ କହିଲି। ଦେଖନ୍ତୁ ଶିବଙ୍କ ପରିବାର ଜଗନ୍ନାଥଙ୍କର ମହାପ୍ରସାଦ କିପରି ଭାବରେ ହେଇପାରିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ସମ୍ପୂର୍ଣ୍ଣ ଦାୟିତ୍ୱ। ଦୁଆରେ ରହିଲେ ଶିବ, ଦୁଆର ପାରରେ ରହିଲେ ଗଣେଶ, ଭିତରେ ରହିଲେ ମା ଦକ୍ଷିଣିକାଳୀ। ଯେଉଁଠି ସ୍ୱୟଂ ସଦାଶିବ ତାଙ୍କ ପରିବାର ସହିତ ମହାପ୍ରସାଦ ପ୍ରସ୍ତୁତରେ ଉପସ୍ଥିତ ରହୁଛନ୍ତି, ତେଣୁ ସେ ମହାପ୍ରସାଦର ମହିମା ଆମେ କ'ଣ କହିପାରିବା। ଆଉ ଆମେମାନେ ଅନୁଭବ କରୁଛୁ ଏଇଭଳି ଚାରି ପ୍ରକାର ବାସ୍ନା ମହାପ୍ରସାଦର। ମୁଁ ଯେଉଁ କହିଲି ରୋଷେଇ ହେଲାବେଳେ ଯେଉଁ ବାସ୍ନା ହେଉଥାଏ ସେଇଟା ବାହାରକୁ ଗଲାବେଳକୁ ସେ ବାସ୍ନା ବଦଳି ଯାଇଥାଏ, ଭୋଗ ସରିଲା ପରେ ଆଉ ଗୋଟେ ବାସ୍ନା ହେଇଥାଏ। ଆମେ ଚାରି ପ୍ରକାର ବାସ୍ନା ଅନୁଭବ କରୁ। ଆପଣମାନେ କେବଳ ଭୋଗ ସରିଲେ ଗୋଟିଏ ବାସ୍ନା ହେବ, ଗୋଟିଏ ଜିନିଷ ଆମେ ଘରେ ରାନ୍ଧୁଛେ ଗୋଟିଏ ପ୍ରକାର ବାସ୍ନା ହେବ, କିନ୍ତୁ ଆମର ମହାପ୍ରସାଦ ଚାରି ପ୍ରକାର ବାସ୍ନା ହେଇଥାଏ। ସେତିକି ନୁହେଁ, ଆଉ ଗୋଟେ ପ୍ରକାର ବାସ୍ନା ହେଇଥାଏ, ଯେତେବେଳେ ସେ ନିର୍ମାଲ୍ୟ ହେଇଯାଇଥାଏ ତା ବାସ୍ନା ଆହୁରି ବଦଳି ସେ ଅଦ୍ଭୁତ ବାସ୍ନା ହେଇଥାଏ। ଆପଣମାନେ ସେଟା ଅନୁଭବ ବି କରିଥିବେ। ଏ ହେଲା ମହାପ୍ରସାଦର ମହିମା। ସମୟ ତ ନାହିଁ, ମୁଁ ଗୋଟେ ଛୋଟିଆ ପୁରାଣରୁ ମହାପ୍ରସାଦର ମହିମା 2 ମିନିଟ୍ରେ କହିକି ଇଏ କରିବି, କାହିଁକିନା ଗୋଟେ ଖବର ପଳେଇ ଆସିଲାଣି, ଆମ ସମୟ ହେଇଗଲାଣି। ଜଣେ ବ୍ରାହ୍ମଣ ଥିଲେ, ସିଏ କନୌଜର ଜଣେ ବ୍ରାହ୍ମଣ। ତାଙ୍କର ପିତାଙ୍କର ବିୟୋଗ ହେଲା। ଯେତେବେଳେ ପିତାଙ୍କ ବିୟୋଗ ହେଲା ସେତେବେଳେ
से कौन कले ना उचित श्राद्ध कर्म सब कले जहाँ जमी श्राद्ध करता कले श्राद्ध कला गोटे दिन राति पिता स्वप्न आसला जे मु अतृप्त अच्छी तू मो कौन व्यवस्था कर से ब्राह्मण जनक से जो महाजन मैंने थे ब्राह्मण मान पाक गले बोले मुझे यही भाया स्वप्न देखी से अच्छा ठीक अच्छे तू गया जा गया जाकि पिंडदान कर सी ब्राह्मण जनक जहाँ सब थिला छाड़ी गया गले गया पिंडदान कले जो माने निज पद्धति अनुजाई जहाँ पद्धति अच्छी सप्तपुरुष पिंडदान पिंड दे घर को आसिले फेर किसी दिन गला फेर सी देखिले पिता आसी कहते जे मु अतृप्त अच्छी मो किसी व्यवस्था कर मत नरक उद्धार कर पुत्र नरक उद्धार कर तो गया देली फेर असुविधा कौन फेर पाक गले ब्राह्मण महाप्रभु आप कहले मुझे गया गली गया साधली कि मो पिता मत फेर कहीं स्वप्न आदेश देले मुझे जापारूनी सी कहले या तो आम किसी जानी आम जाइछु गया पिंड देला किसी ना समस्ते मुक्ति हो तुम गोटे कम कर तुम आउ गोटे आश्रम अच्छी से सिद्ध पुरुष रोचे तुम पाखक जाओ सी जहाँ कहे शुण सी पाखक गले से सिद्ध पुरुष जनक कहले जे रही कहले जे कली जुगरे स्वयं विष्णु पुरुषोत्तम क्षेत्र में अवस्थान कर सी अर्ण ब्रह्म रूप से रही सारा भारत वर्ष केवल ब्राह्मण मैंने ही अन्नपिंड दे था आउ समस्ते चाउल छतुआ अटा एकाठी चकटिकी फलमूल दे था केवल ब्राह्मण मैंने ही अन्नपिंड दे था मुझे भूल कहूँ बोधे किंतु जगन्नाथर जो महाप्रसादर अधिकारी समस्ते गोटे चंडाल हेले भी महाप्रसाद पिंडदान दे पारे सिद्ध होता जोटा कि कौन सी भारत वर्ष कौन जगह ना कौन सी जगह ना आ समस्त अन्नटा भी छुआ अछूत भाव में देखते सारा भारत वर्ष अन्नटा छुआ जो सिद्ध हो छुआ तेणु आम आमर पितृपुरुष को दे पारू कहीं पितृपुरुष आम उपर लोक को पलैଛୁ आमर चिंताधारा होना किंतु देखो जगन्नाथ प्रसाद एत महिमा आचार्य ब्राह्मण समस्ते देवता देवता मैंने यही महाप्रसाद तरसी था पितृ कौन तेणु से कहले जे भगवान स्वयं नारायण से पुरुषोत्तम अच्छा अन्नादि स्वयं ग्रहण करुँच सेठी जाकि पुरुषोत्तम समुद्र गाधे पिंडदान कर और महाप्रसाद तुम पितृ को दियो सी से पुरुषोत्तम आसा बहुत कठिन था तथापि सी बहुत कष्ट पुरुषोत्तम पहुँचे और समुद्र में गाधेले गाधे सारापर जिते से महाप्रसादर पिंड धरी दौरान से देखुं समस्त पितृ केवल बापा नुहति बापा गोसाई बापा अजा एपटू 7 पुरुष सेपटू 7 पुरुष 14 पुरुष लोक से समस्ते लाइन ठिया आशीर्वाद कर पुत्र आम तृप्त हो आमर आ किसी दरकार नहीं आम मुक्ति लोक को जाऊँ यही हूँ महाप्रसाद आम माने जमी कहती गाँ नोकिया गाँ कन्या सिंगाड़ी ना कि आम तार महत्व बुझुने आम केवल महाप्रसाद को निंदा ही करुचे यहाँ माने सड़ा महाप्रसाद पोचा पंचा अमणिया तेणु आम से महाप्रसाद जो गुण कर्म आमको सेटा आम पाऊ जिते महाप्रसाद भाव चिंता करेंगे महाप्रसाद गोटे मात्र कैवल्य